କରିଛି ମୁକୁସ୍ମିତା। ପ୍ରଥମେ ହେଡ୍‌ଲାଇନ୍, ତେଜୁଛି ମହାନଦୀ ବିବାଦ, ଆଜି ବସିବାକୁ ଯାଉଛି ଆନ୍ତଃରାଜ୍ୟ ବୈଠକ। ଆଜି ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ, ୟୁନାଇଟେଡ୍ ଫୋରମ ଅଫ୍ ବ୍ୟାଙ୍କ ୟୁନିୟନ ପକ୍ଷରୁ ଦିନିକିଆ ବ୍ୟାଙ୍କ ବନ୍ଦ ଡାକରା। ବ୍ଲକ ଗ୍ରାଣ୍ଡ ଶିକ୍ଷକମାନଙ୍କ ବେତନ ବୃଦ୍ଧିକୁ ନେଇ ବିକ୍ଷୋଭ ପ୍ରଦର୍ଶନ, ଟିଚର୍ସ ଅର୍ଗାନାଇଜେସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ତେଜିବାରେ ଲାଗିଛି ଡମ୍ପିଂ ୟାର୍ଡ ବିବାଦ, ଦାରୁଠେଙ୍ଗଠାରେ ଉତ୍ତେଜନା, 20 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଥମୁନି ମହାନଦୀ ବିବାଦ, ଏନେଇ ଆଜି ଅନୁଷ୍ଠିତ ହେବାକୁ ଯାଉଛି ଆନ୍ତଃରାଜ୍ୟ ବୈଠକ। କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରଣାଳୟ ଏହି ବୈଠକ ଡକାଇଛି। ଏଥିରେ ଓଡ଼ିଶା ଓ ଛତିଶଗଡ଼ର ସମସ୍ତ ଶାସନ ସଚିବମାନେ ଯୋଗଦେବେ। ମହାନଦୀ ଉପରମୁଣ୍ଡରେ ପ୍ରକଳ୍ପ ନିର୍ମାଣକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଦେଖାଯାଇଥିବା ବିବାଦର ସମାଧାନ ପାଇଁ ଆଜି ଦିଲ୍ଲୀ ଆନ୍ତଃରାଜ୍ୟ ବୈଠକ ବସିବାକୁ ଯାଉଛି। କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ଏହି ବୈଠକ ଡକାଇଛି। ଏଥିରେ ଉଭୟ ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟ ଶାସନ ସଚିବ ଯୋଗ ଦେବେ। ଅନ୍ୟପକ୍ଷରେ ମହାନଦୀରେ ଛତିଶଗଡ଼ ସରକାର ପ୍ରକଳ୍ପ ନିର୍ମାଣ ପ୍ରସଙ୍ଗରେ ସଂସଦରେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଭ୍ରାନ୍ତିକର ତଥ୍ୟ ଉପସ୍ଥାପନ କରିଥିବା ଅଭିଯୋଗ କରି ବିଜେଡି ତାଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିବ ବୋଲି ଦଳୀୟ ମୁଖପାତ୍ର ପ୍ରତାପ ଦେବ ସୂଚନା ଦେଇଛନ୍ତି। ସଂସଦରେ ଭୁଲ ତଥ୍ୟ ଦେବା କଥାକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବାଲିଆନ। ସେ କହିଛନ୍ତି, ଛତିଶଗଡ଼ ସରକାର ଦେଇଥିବା ତଥ୍ୟ ଆଧାରରେ ମୁଁ ସୂଚନା ଦେଇଥିଲି, ମୁଁ ଗୃହକୁ ଆଦୌ ବିଭ୍ରାନ୍ତ କରିନାହିଁ। ସେମାନେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣନ୍ତୁ, ତାପରେ ଦେଖାଯିବ। ବାଲିଆନ ଆହୁରି ମଧ୍ୟ କହିଛନ୍ତି, ମହାନଦୀ ବିବାଦର ସମାଧାନ ପାଇଁ ଶୁକ୍ରବାର ବୈଠକ ଡକାଯାଇଛି। ଉଭୟ ରାଜ୍ୟକୁ ଏଥିରେ ଯୋଗ ଦେବାକୁ କୁହାଯାଇଛି। ଉଭୟ ରାଜ୍ୟଙ୍କ ମଧ୍ୟରେ ଆମେ କେବଳ ମଧ୍ୟସ୍ଥି ଭୂମିକା ନିର୍ବାହ କରିବୁ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଆଜି ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ, ୟୁନାଇଟେଡ୍ ଫୋରମ ଅଫ୍ ବ୍ୟାଙ୍କ ୟୁନିୟନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏଥିରେ 9 ବ୍ୟାଙ୍କ କର୍ମଚାରୀ ସଂଘ ସମେତ ଘରୋଇ ଓ ବିଦେଶୀ ବ୍ୟାଙ୍କର 10 ଲକ୍ଷ କର୍ମଚାରୀମାନେ ସାମିଲ ହେବେ। ଆଜି ହେଉଛି ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ, ୟୁନାଇଟେଡ୍ ଫୋରମ ଅଫ୍ ବ୍ୟାଙ୍କ ୟୁନିୟନ ପକ୍ଷରୁ ଆଜି ଦିନିକିଆ ବନ୍ଦ ଡାକରା ଦିଆଯାଇଛି। ମଙ୍ଗଳବାର ସରକାର ଓ ୟୁଏଫ୍ଏବିୟୁ ମଧ୍ୟରେ ବିଭିନ୍ନ ଦାବିକୁ ନେଇ ଆଲୋଚନା ବିଫଳ ହେବା ପରେ ଏହି ବନ୍ଦ ଡାକରା ଦିଆଯାଇଥିଲା। ୟୁଏଫ୍ବିୟୁ ଅଧୀନ 9 ବ୍ୟାଙ୍କ କର୍ମଚାରୀ ସଂଘ, ଘରୋଇ ଓ ବିଦେଶୀ ବ୍ୟାଙ୍କର 10 ଲକ୍ଷ କର୍ମଚାରୀ ଏହି ଧର୍ମଘଟରେ ସାମିଲ ହେବେ। ଏହି ଧର୍ମଘଟ ଫଳରେ ଦେଶବ୍ୟାପୀ 80,000 ବ୍ୟାଙ୍କ ଶାଖାର କାର୍ଯ୍ୟ ବନ୍ଦ ରହିବ। ଆଇଡିବିଆଇ ବ୍ୟାଙ୍କର ଘରୋଇକରଣ ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସହଯୋଗୀ ବ୍ୟାଙ୍କର ଏକତ୍ରୀକରଣକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ମରକୋରେ 52 ଜଣ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ ହୋଇଛନ୍ତି। ସେଠାରେ ସୁରକ୍ଷା କର୍ମୀମାନଙ୍କ ପ୍ରୟାସ କ୍ରମେ ଆଇଏସ୍ଆଇଏସ୍ର 52 ଜଣ ସନ୍ଦିଗ୍ଧ ଆତଙ୍କବାଦୀକୁ ଗିରଫ କରାଯାଇଛି। ସେମାନେ ସୋସିଆଲ ମିଡିଆ ମାଧ୍ୟମରେ ଆଇଏସ୍ଆଇଏସ୍ର ପ୍ରଚାର କରୁଥିବା ଅଭିଯୋଗ ହୋଇଛି। ମର୍କୋରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର 52 ଜଣ ସନ୍ଦିଗ୍ଧ ଆତଙ୍କବାଦୀକୁ ଗିରଫ କରାଯାଇଛି। ସୂଚନା ମୁତାବକ ଜୁଲାଇ 19 ସୁରକ୍ଷାକର୍ମୀମାନେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଥିଲେ, ଯେଉଁଥିରେ 143 ଜଣ ବ୍ୟକ୍ତିଙ୍କୁ ଟାର୍ଗେଟ୍ କରାଯାଇଥିଲା। ଏହି ସନ୍ଦିଗ୍ଧ ବ୍ୟକ୍ତିମାନେ ସୋସିଆଲ ମିଡିଆ ଜରିଆରେ ଆଇଏସ୍ଆଇଏସ୍ର ପ୍ରଚାର ପ୍ରସାର କରୁଥିବା ନେଇ ଅଭିଯୋଗ ଆସିଛି। ଏହାସହ ସୁରକ୍ଷାକର୍ମୀମାନେ ଗିରଫ ହୋଇଥିବା ସନ୍ଦିଗ୍ଧ ଆତଙ୍କବାଦୀଠାରୁ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଗୁରୁବାର ଟିଚର୍ସ ଅର୍ଗାନାଇଜେସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ବ୍ଲକ ଗ୍ରାଣ୍ଡ ଶିକ୍ଷକମାନଙ୍କ ବେତନ ବୃଦ୍ଧି ଘଟଣାକୁ ବିରୋଧ କରାଯାଇଥିଲା। ଏଥିରେ କର୍ମଚାରୀ ଓ ଶିକ୍ଷକମାନଙ୍କ ସମାନ ଦରମା ପାଇଁ ଦାବି କରାଯାଇଥିଲା। ବ୍ଲକ ଗ୍ରାଣ୍ଡ ଶିକ୍ଷକମାନଙ୍କ ବେତନ 2.5 ବୃଦ୍ଧି କରିବାର ଘଟଣାକୁ କେନ୍ଦ୍ର କରି ଗୁରୁବାର ଦିନ ଟିଚର୍ସ ଅର୍ଗାନାଇଜେସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଡିଟିଓର ରାଜ୍ୟ ସଭାପତି ବିଭୂତି ଭୂଷଣ ନାୟକ ଓ ରାଜ୍ୟ ସମ୍ପାଦକ ନୃସିଂହ ଚରଣ ପଣ୍ଡା ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ବିଭୂତି ଭୂଷଣ ନାୟକ ଦୀର୍ଘ ଦିନ ଧରି ରାଜ୍ୟର 55,000 ଉର୍ଦ୍ଧ୍ୱ ଅଧ୍ୟାପକ, ଶିକ୍ଷକ ଓ କର୍ମଚାରୀମାନଙ୍କର ସମାନ ଦରମା ଦାବି କରିଥିଲେ। ଏପରିକି ସେ ସମଗ୍ର ଶିକ୍ଷକ ସମାଜକୁ ଏକ ହେବା ପାଇଁ ଆହ୍ୱାନ କରିଥିଲେ।
ଏହି ସାମ୍ବାଦିକ ସମ୍ମିଳନୀରେ ଡିଟିଓର ରାଜ୍ୟ ସଭାପତି ବିଭୂତି ଭୂଷଣ ନାୟକ, ସମ୍ପାଦକ ଶ୍ରୀଯୁକ୍ତ ନୃସିଂହ ଚରଣ ପଣ୍ଡା, ବଂଶୀଧର ଦାସ ଓ ଟିଚର୍ସ ଅର୍ଗାନାଇଜେସନ ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମୌସୁମୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଅପପୃଷ୍ଟିର ପ୍ରଭାବ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ମାଙ୍କିଡ଼ିଆ ବସ୍ତିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏହି ବସ୍ତିରେ 4 ଜଣ ଶିଶୁ ଅପପୃଷ୍ଟିର ଶିକାର ହୋଇଛନ୍ତି। ତେବେ ଘଟଣାର ତଦନ୍ତ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କେବଳ ଯାଜପୁରର ନଗଡ଼ା ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଅପପୃଷ୍ଟିର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପାଣ୍ଡୁଆ ରାଜସ୍ୱ ଗାଁର ମାଙ୍କିଡ଼ିଆ ବସ୍ତିରେ ମଧ୍ୟ ଅପପୃଷ୍ଟିର ପ୍ରଭାବ ଦେଖିବାକୁ ମିଳିଛି। ଏହି ବସ୍ତିର 4 ଜଣ ଶିଶୁ ଅପପୃଷ୍ଟିର ଶିକାର ହୋଇଛନ୍ତି। ଘଟଣାସ୍ଥଳରେ ଜିଲ୍ଲା ମଙ୍ଗଳ ଅଧିକାରିଣୀ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସା ବାଲେଶ୍ୱର NRCକୁ ପଠାଇଥିବା ଜଣାପଡ଼ିଛି। ଏହି ବସ୍ତିର 25 ଜଣ ପରିବାରରୁ ମୋଟ 5 ଜଣଙ୍କୁ ଜମି ପଟ୍ଟା ଯୋଗାଇ ଦିଆଯାଇଛି, କିନ୍ତୁ ଏହି ବସ୍ତିରେ ପ୍ରାୟତଃ ପରିବାର ବାସହୀନ। ସଚେତନତା ଅଭାବ ହିଁ ଏହାର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ଜିଲ୍ଲାପାଳ ଘଟଣାସ୍ଥଳକୁ ପରିଦର୍ଶନ ନଯିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହିଭଳି ସମ୍ବେଦନଶୀଳ ଘଟଣାକୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଏବେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର, ପ୍ରେଜେଣ୍ଟିଂ ମାଇଣ୍ଡ ବଗ୍ଲିଂ 7-day ମୁଭି ଏକ୍ସପିରିଏନ୍ସ ଆଟ୍ ଭବାନୀ ମଲ୍, ଭୁବନେଶ୍ୱର। ଅଭେଲ ସ୍ପେଶାଲ ଡିସ୍କାଉଣ୍ଟ ଅନ୍ ଗ୍ରୁପ ବୁକିଂ, ଭିଜିଟ୍ ଟୁଡେ। ଆଟିଚ୍ୟୁଡ୍ ବିଜନେସ୍ ସ୍କୁଲ ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS1 ଅମୃତା କମ୍ପ୍ଲେକ୍ସ, CRPF ସ୍କୋର, ଭୁବନେଶ୍ୱର। ଫୋନ ନମ୍ବର 9238846054। Ganga Spa presents ultimate relaxing destination at Shahidnagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today. Break pare swagat. ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଚିଙ୍ଗେରବନ୍ଧଠାରେ ପାଣି ସମସ୍ୟାକୁ କିଛି ମାତ୍ରାରେ ଦୂର କରିବା ପାଇଁ ରାଜ୍ୟ ସରକାର 2002 ଚିଙ୍ଗେରବନ୍ଧ ଗ୍ରାମରେ ସୁବର୍ଣ୍ଣରେଖା କ୍ଷୁଦ୍ର ଜଳଯୋଗାଣ ପ୍ରକଳ୍ପର ସର୍ଭେ ଆରମ୍ଭ କରିଥିଲେ। 2012 ଏହି ପ୍ରକଳ୍ପର କାମ ଆରମ୍ଭ ହୋଇଥିଲା, କିନ୍ତୁ ବିଭାଗ ପକ୍ଷରୁ ଚାଷ ଜମି ହରାଉଥିବା ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆ ନଯିବା ଦ୍ୱାରା କିଛି ଚାଷୀମାନେ ଏହାକୁ ବିରୋଧ କରି କାମ ବନ୍ଦ କରିଦେଇଥିଲେ। ଦୁଇ ମସିହାରେ ପାଟନାଗଡ଼ ଉପଖଣ୍ଡର ଭୁଜେପାଲି, ବଗଲାବନ୍ଧ, ଚିଙ୍ଗେରବନ୍ଧ ଓ ରାଣୀଦହ 4 ଗ୍ରାମର ମଧ୍ୟସ୍ଥଳରେ ସୁବର୍ଣ୍ଣରେଖା ପ୍ରକଳ୍ପ ପାଇଁ 195 ଏକର ଜମିର ସର୍ଭେ କରାଯାଇଥିଲା। ଲୋକମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ସହ ଏହି ଡ୍ୟାମ୍ ନିର୍ମାଣ ହେଲେ ଅନେକ ଚାଷୀ ଉପକୃତ ହେବେ ବୋଲି ଗ୍ରାମବାସୀଙ୍କୁ ଜଣାଇଥିଲେ କିଛି ବିଭାଗୀୟ ଅଧିକାରୀ। ହେଲେ ଚାଷୀମାନଙ୍କ ସହ ହୋଇଥିବା ଚୁକ୍ତିକୁ ବିଭାଗୀୟ ଅଧିକାରୀ ଭୁଆଁ ବୁଲାଇ ଲୋକମାନଙ୍କୁ ଠକି ମନଇଚ୍ଛା କାମ ଆରମ୍ଭ କରିଥିବା କହିଛନ୍ତି ଗ୍ରାମବାସୀ। ଜମି ହରାଉଥିବା କିଛି ଚାଷୀମାନଙ୍କୁ ଶାଗ ମାଛ ଦରରେ ଅତି କମ୍ ପରିମାଣର କ୍ଷତିପୂରଣ ଦିଆଯାଇ 5,11,00,000 ବିନିମୟରେ 2012 ଡ୍ୟାମ୍ କାମ ଆରମ୍ଭ ହୋଇଥିଲା। ଘୁଚିପାଲି, ବଗଲାବନ୍ଧ ଓ ଚିଙ୍ଗେରବନ୍ଧର ଗ୍ରାମର ଚାଷୀମାନଙ୍କ ଚାଷ ଜମି ଉପରେ ମାଡ଼ି ଚାଲିଲା ମାଟି କାମ। ରାଣୀଦହ ଗ୍ରାମର ତୁନିତାଣ୍ଡି ନାମକ ଜଣେ ଚାଷୀ ନିଜର ଚାଷ ଜମି ହରାଇ ମାନସିକ ଭାରସାମ୍ୟ ହରାଇ ଦୁଃଖରେ ପଡ଼ି ରହିଥିବା କଥା ଜଣାଇଛନ୍ତି। ଚିଙ୍ଗେରବନ୍ଧ ରାଣୀଦହ ଗ୍ରାମର ଚାଷ ଜମି ହରାଇଥିବା କିଛି ଚାଷୀମାନେ ଡ୍ୟାମ୍ କାମକୁ ବିରୋଧ କରି କାମ ବନ୍ଦ କରିଦେଇଥିଲେ। 3,65,00,000 ଖର୍ଚ୍ଚ ହୋଇ ପ୍ରାୟ 65% କାମ ହୋଇ ବର୍ତ୍ତମାନ ଯାଏଁ ପ୍ରକଳ୍ପର କାମ ଅଧାପାନ୍ତରୀୟ ହୋଇ ପଡ଼ି ରହିଛି। ଇରିଗେସନ୍ ମିଳିବା, ପ୍ଲସ୍ ୱାଟର୍ ଲେଭେଲ୍ ବଢ଼ିବା, ଡିପ୍ ବୋର୍ ଫୋର୍ ବି କାମ ଦେବା, ପ୍ଲସ୍ ପାର୍ଟନର୍କେ ବି ସୁବିଧା ହେବା, ଡ୍ରିଙ୍କିଂ ୱାଟର୍ର ସୋର୍ସଟେ ମିଳିବା, ଉପକାର ବନେ ଅଛେ। ହେଲେ ଆଚ୍ଛା ଦେଖୁନ୍ ଆଜ୍ଞା, ଇଟା ମାନେ ହେଲା ଆମର ଯେନ୍ ଚାଷୀମାନେ କେତେଟା ଅଛନ୍, 25-30 ଚାଷୀ ଯାଉଛେ, ତ ପ୍ରାୟ ସବୁ ଜମି ଯାଉଛେ।
ଏହି ଡ୍ୟାମ୍ ନିର୍ମାଣ ହେଲେ ପ୍ରାୟ 526 ହେକ୍ଟର ଜମିରେ ଚାଷ ହୋଇପାରିବ। ଏପରିକି ବର୍ଷରେ 2 ଥର ଚାଷ କରି ଚାଷୀମାନେ ବେଶ ଲାଭବାନ ହୋଇପାରିବେ। କିନ୍ତୁ ଡ୍ୟାମ୍ କାମ ବନ୍ଦ ପଡ଼ି ରହିଥିବାରୁ କିଛି ଉପକୃତ ଚାଷୀମାନଙ୍କ ଆଶା ମୋଡ଼ି ଯାଇଛି। ଏହି ସୁବର୍ଣ୍ଣରେଖା ଡ୍ୟାମ୍ ହେଲେ ମୁଖ୍ୟତଃ ପାଟନାଗଡ଼ ସହରକୁ ଏକ ସ୍ଥାୟୀ ଜଳ ଉତ୍ସ ମିଳିପାରିବ। ଏପରିକି ଆଖପାଖ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ବାଡ଼ି ବଗିଚାରେ ସବୁ ଋତୁରେ ଚାଷ କାମ ସୁରୁଖୁରୁରେ ହୋଇପାରିବ ବୋଲି ଚାଷୀମାନେ ଜଣାଇଛନ୍ତି। ବର୍ତ୍ତମାନ 2013 ଜମି ଅଧିଗ୍ରହଣ ନିୟମ ଅନୁଯାୟୀ 1 ଏକର ପ୍ରତି 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀମାନେ, ଯାହା ସେତେବେଳେ 1 ଏକର ପ୍ରତି ମାତ୍ର 30,000 ଟଙ୍କା ଦେଇ ଚାଷୀମାନଙ୍କୁ ଠକିଥିବା ଅଭିଯୋଗ ହୋଇଛି। ସମ୍ପୂର୍ଣ୍ଣ କ୍ଷତିପୂରଣ ମିଳିବା ପରେ ଡ୍ୟାମ୍ କାର୍ଯ୍ୟ କରାଇଦେବା ପାଇଁ ଗ୍ରାମବାସୀମାନେ ଜଣାଇଛନ୍ତି। ଅନ୍ୟପକ୍ଷରେ ପାଟନାଗଡ଼ର କ୍ଷୁଦ୍ର ଜଳସେଚନ ବିଭାଗର ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଘୁଚେପାଲି ବଗଲାବନ୍ଧ ଓ ଚିଙ୍ଗେରବନ୍ଧ ଗ୍ରାମର ଚାଷୀମାନେ କ୍ଷତିପୂରଣ ଦେଇସାରିଥିବା ବେଳେ କେବଳ ଚିଙ୍ଗେରବନ୍ଧର କିଛି ଚାଷୀ ବାଦ ରହିଯାଇଛନ୍ତି। ଅତିଶୀଘ୍ର ଏହାର ସମାଧାନ କରାଯାଇ ଡ୍ୟାମ୍ କାର୍ଯ୍ୟ ଆରମ୍ଭ ହେବ ବୋଲି ସେ ଜଣାଇଛନ୍ତି। ଆମର ଆକ୍ଚୁଆଲି ଆଡ଼ମିନିଷ୍ଟ୍ରେଟିଭ ଆପ୍ରୁଭାଲ୍ ହେଇଥିଲା 5.11, ସେ ଭିତରୁ ଟିଲ୍ ନାଓ ଆମର ଏକ୍ସପେଣ୍ଡିଚର୍ ହେଇଛି 3.65। ଆଉ ସେ ଜାଗାରେ ଆମର ଆକ୍ଚୁଆଲି 4 ଗାଁ ଯାଉଛି, ସେଇଟା ହେଲା ବଗଲାବନ, ଚିଙ୍ଗେରବନ, ଘୁଚେପାଲି ଆଉ ରାନୀଧର। ସେଠୁ ଆମେ 3 ଗାଁର ପୋଜିସନ୍ ନେଇଯାଇଛୁ, ଆଉ ରାନୀଧର ଗାଁର ଆମର ଅଣ୍ଡର ସେକ୍ସନ୍ 7 ଅଛି। ବ୍ଲକର ଗ୍ରାମବାସୀମାନେ ନିଜର କ୍ଷତିପୂରଣ ପାଇବା ପରେ ଡ୍ୟାମ୍ କାର୍ଯ୍ୟ ଆଉଥରେ ଆରମ୍ଭ କରାଯାଇପାରିବ ବୋଲି କହିଥିବା ବେଳେ ପ୍ରଶାସନ ଏଥିପ୍ରତି କିଭଳି ଆନ୍ତରିକତା ଦେଖାଉଛି ଓ ଚାଷୀମାନେ ଏଥିରୁ କିଭଳି ଉପକୃତ ହେଉଛନ୍ତି ଏବେ ତାହା ଦେଖିବାକୁ ବାକି ରହିଲା। ପାଟନାଗଡ଼ରୁ ସୁନୀଲ ଚୋପଦାଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ସଂଘ ପକ୍ଷରୁ ଗୁରୁବାର ଭୁବନେଶ୍ୱର ଇକୋ ଟାୱାର ସାମ୍ନାରେ ଏକ ର୍ୟାଲି ଆୟୋଜିତ ହୋଇଥିଲା। ଏହି ର୍ୟାଲିରେ ଶେଷରେ କାର୍ଯ୍ୟରତ ନନ୍ ITI ଶ୍ରମିକମାନଙ୍କୁ ସ୍ଥାୟୀ କରିବା ପାଇଁ ଦାବି ହୋଇଥିଲା। ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ସଂଘ ପକ୍ଷରୁ ଗୁରୁବାର ଦିନ ଇଡ଼କୋ ଟାୱାର ସାମ୍ନାରେ ଏକ ରାଲି ଅନୁଷ୍ଠିତ ହେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ର୍ୟାଲିରେ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକର ସାଧାରଣ ସମ୍ପାଦକ ପ୍ରଶାନ୍ତ ମହାପାତ୍ର, ଶେଷରେ କାର୍ଯ୍ୟ କରୁଥିବା 121 ନନ୍ ITI ଶ୍ରମିକମାନଙ୍କୁ ସ୍ଥାୟୀ କରିବା ପାଇଁ ଶେଷର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହି ର୍ୟାଲିରେ ଶ୍ରମିକ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚ ନେତୃତ୍ୱରେ ହେଉଥିବା ଧାରଣାରେ 50+ ଶ୍ରମିକ ଯୋଗ ଦେଇଥିଲେ। ଏଥିରେ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକର ସାଧାରଣ ସମ୍ପାଦକ ପ୍ରଶାନ୍ତ ମହାପାତ୍ର, ସାଧାରଣ ସମ୍ପାଦକ ଯତୀନ୍ଦ୍ର କୁମାର ରାୟ, ଓଡ଼ିଶା ରାଜ୍ୟ ବିଦ୍ୟୁତ୍ କର୍ପୋରେସନ ଇଞ୍ଜିନିୟର ଆସୋସିଏସନର ସଭାପତି ବିପି ବସୁ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମୌସୁମୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ମେଟ୍ରୋ ମର୍ଣ୍ଣିଂରେ ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।